ନିଜେ ଦଳ କଥା ବୁଝୁଛନ୍ତି ନା ଆଉ କେହି ବୁଝୁଛନ୍ତି, ଇଏ ସ୍ପଷ୍ଟ ହେବା ଦରକାର। ଆମେ ଯେତେବେଳେ କାହା ପାଇଁ କୌଣସି ଈଶ୍ୱରଙ୍କର ତାର କ'ଣ ତାଙ୍କ ଆଦର୍ଶ ହଉ, ତାଙ୍କ ନାଁ ନେଇ କାହା କୋଉ ଲୋକ ସହିତ ତୁଳନା କରୁଛନ୍ତି, ସେତେବେଳେ ଥରେ ଚିନ୍ତା କରିବା ଦରକାର, ମୁଁ ଯାହାକୁ ରାମ କହୁଛି ବାସ୍ତବରେ ସେ ରାମ କି? ଆଉ ହନୁମାନ ଯାହାକୁ କହୁଛି ତମେ ବାସ୍ତବରେ ହନୁମାନ କି? ହନୁମାନ ହବା ପାଇଁ କେହି ମନା କରୁନାହାନ୍ତି, ସେଥିପାଇଁ ସଂଯମତା ରକ୍ଷା କରିବାକୁ ପଡିବ, ବୀର୍ଯ୍ୟବାନ ହବାକୁ ପଡିବ। ଇଏ କେତେ ସତ୍ୟତା ଅଛି ଇଏ ଆଗାମୀ ଦିନରେ କହିବ। ଆଉ ତାଙ୍କ ଭିତରେ 100 ବର୍ଷ ରହିବ କି 500 ବର୍ଷ ରହିବ, ଆଉ ତାଙ୍କ ଭିତରେ କେତେ ସଶକ୍ତ ଅଛି, ଆଉ କି କଳି ଆଗକୁ ଆସୁଛି, ଏ ବାବଦରେ ଆଗାମୀ ଦିନରେ ଆମେ ଦେଖିବା। ଗୋଟେ କଥା ଅଛି, ଉପରେ ଉପରେ କଳି, ଭିତରେ ଭିତରେ କୋଳାକୋଳି। ଇଏ ବର୍ତ୍ତମାନ ଯଦି ରାଜନୀତିକି ଦେଖିବା, ଏ ଯେଉଁ ଉପାଖ୍ୟାନଟି ବିଜେଡି ପାଇଁ ବେଶୀ ସୁଟ୍ କରୁଛି। ବିଜୁ ଜନତା ଦଳରେ ପ୍ରତିଷ୍ଠା ଦିବସ ହେଲା, ନବୀନ ବାବୁ ଆସିଲେ, ନବୀନ ବାବୁଙ୍କର ଭାଷଣ ଦେଲେ, ନବୀନ ବାବୁ କହିଲେ 100 ବର୍ଷ ପର୍ଯ୍ୟନ୍ତ ଦଳ ରହିବ, ନିଶ୍ଚିତ ଭାବେ ରହିବା ଦରକାର। ତାପରେ ଆମେ ଦେଖିଲେ ମୁନ୍ନା ଖାନଙ୍କର କଥା, ସେ କ'ଣ କହୁଥିଲେ। ତାପରେ ଆମେ ଦେଖିଲେ ତାଙ୍କର ଯେଉଁ ଯୁବ ସଭାପତି ବର୍ତ୍ତମାନ ହେଇଛନ୍ତି ରାମ ହନୁମାନ। ଦେଖନ୍ତୁ, ଆମେ କୌଣସି ଗଣମାଧ୍ୟମରେ ବା କୌଣସି ସଭାରେ ଆମେ ଯେତେବେଳେ କାହା ପାଇଁ କୌଣସି ଈଶ୍ୱରଙ୍କର ତାର କ'ଣ ତାଙ୍କ ଆଦର୍ଶ ହଉ, ତାଙ୍କ ନାଁ ନେଇ କାହା କୋଉ ଲୋକ ସହିତ ତୁଳନା କରୁଛନ୍ତି, ସେତେବେଳେ ଥରେ ଚିନ୍ତା କରିବା ଦରକାର, ମୁଁ ଯାହାକୁ ରାମ କହୁଛି ବାସ୍ତବରେ ସେ ରାମ କି? ଆଉ ହନୁମାନ ଯାହାକୁ କହୁଛି ତମେ ବାସ୍ତବରେ ହନୁମାନ କି? ଏ କଥାକୁ ଗୋଟେ ଆଣି ଗୋଟେ ସଭାରେ ବା ଗୋଟେ ଗଣମାଧ୍ୟମରେ କହିବା, ଇଏ ହେଉଛି ପ୍ରଥମେ ଭୁଲ ମୁଁ କହିବି। କାରଣ ଆପଣ ହିନ୍ଦୁ ଧର୍ମରେ ଯେଉଁମାନେ ଦେବାଦେବୀଙ୍କ ଉପରେ କହିଦେଲେ, ଖାଲି ଅନେକ ଧର୍ମ ଅଛି ତାଙ୍କ ଉପରେ କହିଲେନି, ସିଏ ଅମକେ ହେଲେ ମୁଁ ଏମକେ ହେବି। ହନୁମାନ ହବା ପାଇଁ କେହି ମନା କରୁନାହାନ୍ତି, ସେଥିପାଇଁ ସଂଯମତା ରକ୍ଷା କରିବାକୁ ପଡ଼ିବ, ବୀର୍ଯ୍ୟବାନ ହବାକୁ ପଡ଼ିବ। ତେଣୁ ଏ କଥାର କିଛି ମୂଲ୍ୟ ନାହିଁ। ଏଠି କଥା ପଡ଼ିଛି, କାଲି ଆମେ ଯାହା ଦେଖିଲେ, ଯୋଉ ଆମେ ତା ଭିତରକୁ ଯଦି ଆମେ ଅନୁଭବ କରିବା ବା ତା ଭିତରକୁ ଯିବା, ତାହେଲେ ଆମେ ଦେଖୁଛନ୍ତି ଯେ ସୁଜାତା କେ ପାଣ୍ଡିଆନଙ୍କ ପାଇଁ ସବୁ ଜାଗାରେ କେ ଅଛି। ସୁଜାତା ପାଣ୍ଡିଆନକୁ କେମିତି ରାଜ୍ୟସଭାକୁ ପଠାହବ ସେ ବାବଦରେ କିଛି ଲୋକ ବିରୋଧ କରୁଛନ୍ତି, କିଛି ଲୋକ ସମର୍ଥନ କରୁଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ନବୀନ ବାବୁ, କିନ୍ତୁ ଦଳର ସୁପ୍ରିମକୋର୍ଟ ଚାବିଟି ପାଣ୍ଡିଆନଙ୍କ ହାତରେ ଅଛି, ଏଇଟା ସମସ୍ତେ ଜାଣିଛନ୍ତି। ଯେତେବେଳେ ପାଣ୍ଡିଆନଙ୍କ ହାତରେ ଯୋଉ ଚାବିଟି ଅଛି, ଚାବିଟା ଯୁଆଡ଼େ ମୋଡ଼ିବେ ସିଆଡ଼େ ଯେମିତି ଯିବ କଥାଟି। ତ ଏଠି କଥା ପଡ଼ିଛି ଯେ ଯେତେବେଳେ ପାଣ୍ଡିଆନ ସବୁ କଳ ବଳ କୌଶଳ ସବୁ ରାଜନେତା, ଆପଣ ତ ଦେଖୁଥିବେ ଯେତେବେଳେ ପାଣ୍ଡିଆନ ନାଁ କଥା ଉଠେ, ସେତେବେଳେ ଅନେକ ବଡ଼ ବଡ଼ ନେତାମାନେ, ଏବେ ଆଜିକାଲିର ନେତାମାନେ ଯୋଉ ବାହାରିଛନ୍ତି, ସେମାନେ ତମକୁ କାମୁଡ଼ି ପକାନ୍ତି। ମାତ୍ର ବରିଷ୍ଠକୁ ଅଣଦେଖା କରି ରାଜ୍ୟସଭା ସାଂସଦ ବର୍ତ୍ତମାନ ସମୟ ଶେଷ ହେଉଛି, ଯେତେବେଳେ ନୂଆ କାହାକୁ ନିଆହବ, ସେଇଭଳି ଦଳରେ ଯୋଉମାନେ ବର୍ଷ ବର୍ଷ ଧରି ଖଟିଥିବା ଜ୍ଞାନୀ ଗୁଣୀ, ବିଶେଷ କରି ନିରପେକ୍ଷ ଲୋକକୁ ରାଜ୍ୟସଭା ପଠେଇଲେ, ଯୋଉମାନେ ଆମ ରାଜ୍ୟ ବାବଦରେ କିଛି ଜାଣିଛନ୍ତି, ଅନୁଧ୍ୟାନ କରୁଛନ୍ତି, ରାଜ୍ୟର ସମସ୍ୟା ବାବଦରେ ଭଲ ଭାବରେ ତାଙ୍କୁ ଜ୍ଞାତ, ସେଇ ଯେ ଲୋକଟି, ସେଇ ବ୍ୟକ୍ତି ବିଶେଷ ଯଦି ଯାଆନ୍ତି, ନିଶ୍ଚିତ ଭାବେ ଓଡ଼ିଶାର ଉନ୍ନତି ହେବ, ଆଉ ଗୋଟେ ଭଲ ପରମ୍ପରା ମଧ୍ୟ ସୃଷ୍ଟି ହେବ। ଏଠି କ'ଣ ହେଉଛି ନା, ଜଣେ ନେତା ଏକଥା କହିଲା ବେଳକୁ ମୁଁ ତ ଭାବୁଛି, କାଲି ତ ଆମେ ଦେଖୁଥିଲେ ମୁନ୍ନା ଖାନଙ୍କ କଥା ପରେ ମୁନ୍ନା ଖାନ ଯେମିତି ଏକଘରିଆ ହେଲା ଭଳିଆ ଲାଗୁଛି କୋଉଠି ନା କୋଉଠି। ଅନେକ ତାଙ୍କର ନେତା ତ ସେମାନେ ବାହାରକୁ ଦେଖାଯାଉନାହାନ୍ତି ଯେ ଇଏ ଭିତରେ ଭିତରେ କ'ଣ ଅଛି, ସେ ଲୋକଟି ବ୍ୟକ୍ତି କିଏ। ମାତ୍ର ପାଣ୍ଡିଆନ ଲକେଟ ସମସ୍ତେ ପକେଇଛନ୍ତି, ମାକ୍ସିମମ୍ ଲୋକ ପାଣ୍ଡିଆନ ଲକେଟ ପଡ଼ିଛି। ସେ ତାକୁ ଯୋଉ ଦେଖା ହଉଥିଲା ଗୋଟେ ବିରାଟ ମାହୋଲ, ଏକତାର ମାହୋଲ, ସମସ୍ତେ ବାଇଟ୍ ଦଉଥିଲେ, ସବୁ ଏବେ ଏକାଠି ହେଇଥିଲେ। ଇଏ ଗୋଟେ ଦଳ ପାଇଁ ଶୁଭଙ୍କର, ସମସ୍ତେ ଏକାଠି ହବା, ମାତ୍ର ଏକ ମନ ହବା, ଏକ ନିଷ୍ପତ୍ତି ହବା, ସିଏ ହେଉଛି ଗୋଟେ ବଡ଼ କଥା, ଯାହାକି ତାଙ୍କ ଭିତରେ ସେଇଟା ଆମେ ଦେଖିପାରିଲେ ନାହିଁ। କୋଉଠି ନା କୋଉଠି ସୁଜାତାଙ୍କୁ ରାଜ୍ୟସଭା ପଠେଇବା ପାଇଁ ସେ କେଟା ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରୁନି। ସମାଧାନ ହବ ଯେ କେତେବେଳେ ହବ ଆମେ କହୁଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଆମେ ବାରମ୍ବାର ଗଣମାଧ୍ୟମରେ କହିଛୁ, 2024 ନିର୍ବାଚନ ପୂର୍ବରୁ ଓଡ଼ିଶାରେ ବଡ଼ ବଡ଼ ନେତାମାନେ ଥାଇ ଜଣେ ହେଲିକପ୍ଟର ବୁଲିବା ନବୀନ ବାବୁଙ୍କ ପରେ ଦଳର ପରାଜୟର କାରଣ ସାଜିଥିଲା। ନବୀନ ବାବୁଙ୍କୁ ଉପନିର୍ବାଚନ ନୂଆପଡ଼ା ପଠେଇ ପାଣ୍ଡିଆନ ବାବୁ ସେଠି ପ୍ରମାଣ କରିଦେଲେ ଯେ ଯୋଉ ତାଙ୍କ ବିରୋଧରେ ଯୋଉ ଆଲିଗେସନଟା ଥିଲା ଯେ ପାଣ୍ଡିଆନ ପାଇଁ 2024 ନିର୍ବାଚନ ବିଜେଡି ହାରିଲା, ସେଠି ପ୍ରମାଣ କଲେ ଯେ ନବୀନ ବାବୁଙ୍କର ମଧ୍ୟ ଆଜିକାଲି ଆଉ ଭାବମୂର୍ତ୍ତି ନାହିଁ। ମୁଁ ଯଦି କହିବି ମୁଁ 100 ବର୍ଷ ବଞ୍ଚିବି, ମୁଁ ମଲା ପର୍ଯ୍ୟନ୍ତ ବଞ୍ଚିବି, ସେଟା କ'ଣ କଥା? ଏଠି ଯେତେବେଳେ ଦଳର ଯିଏ ନେତା, ଯିଏ ମୁଖ୍ୟ ନାୟକ, ସିଏ କେତେ ସୁଦୃଢ଼ ଅଛନ୍ତି। ଆମେ ଆରମ୍ଭରୁ ବାରମ୍ବାର ଆପଣଙ୍କ ଗଣମାଧ୍ୟମରେ ଏସବୁ କହିଛୁ ଯେ ବିଜୁ ଜନତା ଦଳ ଗୋଟେ 24 ବର୍ଷର ଦଳ, ଗୋଟେ ସଶକ୍ତ ଦଳ, ଯାହାକି ଗାଁ ଗହଳି ପୁରପଲ୍ଲୀରେ ଥିବା ଦଳ ଲୋକମାନଙ୍କ ଭିତରେ। ଆଜି ଲୋକମାନଙ୍କ ଭିତରେ କେତେ ଅଛି ବିଜେଡି, ଏହା ମଧ୍ୟ ବର୍ତ୍ତମାନ ତର୍ଜମାର ବିଷୟ। ଏଠି ଯେତେବେଳେ ନବୀନ ବାବୁ ନିଜେ ଦଳ କଥା ବୁଝୁଛନ୍ତି ନା ଆଉ କେହି ବୁଝୁଛନ୍ତି, ଇଏ ସ୍ପଷ୍ଟ ହେବା ଦରକାର। କାରଣ ସାଧାରଣ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିଛୁ, ପାଣ୍ଡିଆନ ଦଳ ଚଳାଉଛନ୍ତି ସନ୍ନ୍ୟାସୀ ନେଇ ସାରିଲା ପରେ। ତେଣୁ ବିଜୁ ଜନତା ଦଳ ଯୋଉ କହୁଛନ୍ତି ନବୀନ ବାବୁ ଯେ 100 ବର୍ଷ ଚାଲିବ, ଆମେ ଆପଣଙ୍କୁ ଶୁଭେଚ୍ଛା ଦଉଛୁ, 100 ବର୍ଷ ଚାଲୁ। ମାତ୍ର ଚଲେଇ ପାଇଲେ ହେଲା। ଯେତେବେଳେ ଆପଣ ଅଣ ଓଡ଼ିଆ ଇସ୍ୟୁ ହଉଛି, ଆପଣଙ୍କର ନେତାମାନେ ଚୁପ୍ ରହୁଛନ୍ତି। ସେଇ ନେତାମାନେ ପଛରେ ଆସି କହୁଛନ୍ତି ପାଣ୍ଡିଆନ ହଟିଗଲେ ବିଜୁ ଜନତା ଦଳ ଆହୁରି ସଶକ୍ତ ହେଇଯିବ। ପୁଣି ତାଙ୍କ ମୁହଁରେ ଯାଇକି ସେଠି ସବୁ କୋଉଠି ଗଣମାଧ୍ୟମରେ କହିଲା ବେଳକୁ ସିଏ ଆମର, ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ, ସିଏ ଦଳର କିଛି ନୁହଁ, ସିଏ ଗୋଟେ ଏମିତି ଅଛନ୍ତି, ଚାକିରି କରିଥିଲେ, ଏମିତି ଅନେକ କଥା ଆମେ ଶୁଣୁନାହାନ୍ତି। ତେଣୁ ଦଳ ସଶକ୍ତ ହବ କେବଳ କଥା କହିଲେ ନୁହଁ। ବର୍ତ୍ତମାନ ଆପଣଙ୍କର ଗ୍ରାମାଞ୍ଚଳ ମାନଙ୍କର ବିଜୁ ଜନତା ଦଳର ଭୋଟ କେତେ ଅଛି, ତାକୁ ଆଗେ ମାପ କର। କାରଣ ପଞ୍ଚାୟତ ନିର୍ବାଚନ ଅଛି। ଆଗରୁ ଯୋଉ ଷ୍ଟ୍ରାଟେଜି ଥିଲା, ବିଜୁ ଜନତା ଦଳ ଗୋଟେ ଗାଁରେ କେତେ କର୍ମୀ ଥିଲେ, ବିଜେପି କେତେ ଥିଲେ, ବିଜେଡି କେତେ ଥିଲେ, କଂଗ୍ରେସ, ସରି। ବର୍ତ୍ତମାନ ଆପଣ ତର୍ଜମା କରନ୍ତୁ। ଆପଣଙ୍କର ସବୁବେଳେ ଯୋଉ ନେଗେଟିଭିଟି କଥାବାର୍ତ୍ତା, ଆପଣଙ୍କ ନେତାମାନଙ୍କର ଯୋଉଭଳି ବିଭିନ୍ନ ପ୍ରକାର ବୟାନବାଜି କରୁଛନ୍ତି, ଇଏ ଦଳ ନିଶ୍ଚିତ ଭାବେ ଗ୍ରାମାଞ୍ଚଳ ମାନଙ୍କରେ ଯୋଉ ସାଧାରଣ ଲୋକମାନଙ୍କ ଭିତରେ ଗ୍ରହଣ ଆଉ ହଉନି। ଆଉ ଅନେକ ଜାଗାରେ ତମେ ଯୋଉ ଡିଣ୍ଡିମା ବିଜେଡି ପିଟୁଛି, ଇଏ କେତେ ସତ୍ୟତା ଅଛି, ଇଏ ଆଗାମୀ ଦିନରେ କହିବ। ଆଉ ତାଙ୍କ ଭିତରେ 100 ବର୍ଷ ରହିବ କି 500 ବର୍ଷ ରହିବ, ଆଉ ତାଙ୍କ ଭିତରେ କେତେ ସଶକ୍ତ ଅଛି, ଆଉ କି କଳି ଆଗକୁ ଆସୁଛି, ଏ ବାବଦରେ ଆଗ ଆଗାମୀ ଦିନରେ ଆମେ ଦେଖିବା।